ସକାଳୁ ଆଜି ଆରମ୍ଭ ହେଲା ଏଇ ଛୋଟ ଛୁଆମାନଙ୍କ ଠାରୁ। କାହିଁକିନା ଆଜି ପୋଷପୁନି ତ ଏମାନେ ଛେରଛେରା ମାଗିବାକୁ ଆସିଛନ୍ତି। ଛେରଛେରାରେ ତାଙ୍କୁ ଦିଆଯାଉଛି ଚାଉଳ, କାହିଁକିନା ଆଜି ପୋଷପୁନିରେ ଚାଉଳ କିମ୍ବା ଧାନ ଦିଆଯାଏ। ତାପରେ ସେମାନେ ଚାଉଳ ନେଇକି ଦେଖ କେତେ ଖୁସିରେ ଚାଲିଗଲେ। ତାପରେ ଆସିଲେ ଆଉ ଦଳେ ପିଲା, ଆଉ ସେମାନେ ବି ଛେରଛେରା ମାଗିବାକୁ ଆସିଛନ୍ତି। ସେମାନେ ଏପଟ ସେପଟ ହେଉଛନ୍ତି, କାହିଁକିନା ଆମେ ଭିଡ଼ିଓ କରିବାରୁ ତାଙ୍କୁ ବହୁତ ଲାଜ ଲାଗିଲା, ତ ସେଇଥିପାଇଁ ସେମାନେ ଏପଟ ସେପଟ ହେଉଛନ୍ତି। ଏବେ ମୁଁ ଚାଉଳ ତାଙ୍କୁ ନେଇକି ଦେଲି, ଆଉ ସମସ୍ତଙ୍କୁ ମୁଠାଏ ମୁଠାଏ ଚାଉଳ ଦେଇଦେଲି। ତାପରେ ସେମାନେ ଖୁସିରେ ଚାଲିଗଲେ ଆଉ ଗୋଟେ ଘରେ ମାଗିବାକୁ, କାହିଁକିନା ଛେରଛେରା ମାଗନ୍ତି ସବୁଆଡ଼େ। ଏବେ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ହେଇଛି। ଏବେ ଦେଖନ୍ତୁ ଆମ ଘରେ ହେଇଛି ମଟନ ଗୋଡ଼, କାହିଁକିନା ଆଜି ହେଉଛି ପୋଷପୁନି। ତ ପୋଷପୁନିରେ ଗାଁରେ ଆମର ଆମିଷ କରନ୍ତି ଆଉ ପିଠାପଣା କରନ୍ତି। ଏମିତି ଭାବରେ ଆମର ପୋଷପୁନି ମନାଯାଏ। ଏବେ ଦେଖନ୍ତୁ ଆମର ଗୋଡ଼ ସଫା କରିବା ଚାଲିଛି, ସଫା କରିବା ସରିନି, ଏବେ ସରିଲା। ତ ତାପରେ କ'ଣ କରିବା, ତାକୁ ଟିକେ ଝୁରେଇ ଦେବା, ମାନେ ତାକୁ ଗ୍ୟାସ୍ରେ ଟିକେ ଦେଖେଇଦେବା, କାହିଁକିନା ସେଥିରେ ଛୋଟ ଛୋଟ ବାଲ ଥାଏ, ତ ସେଥିପାଇଁ ଦେଖେଇଦେଲେ ଆଉ ଟିକେ ସେଟା ସଫା ହେଇଯାଏ। ତ ଭଲ ଭାବରେ ତାକୁ ଏମିତି ଦେଖେଇଦେବା, ଯେମିତି ଭଲ ଭାବରେ ସଫା ହେଇଯିବ। ତାପରେ ୟାକୁ ନେଇ ଆମେ କ'ଣ କରିବା, ଆମେ ନେଇକି ତାକୁ ଏମିତି କାଟିକି ତା ଗୋଡ଼ର ସେମିତି ସେ ଖୁରପା ଯେଉଁ ଥାଏ ନା, ତାକୁ ଏମିତି ବାହାର କରିଦେବା। ତାପରେ ତାକୁ ଏମିତି ରକଟି ରକଟି ଭଲ ଭାବରେ ତାକୁ ଏମିତି ଧୋଇ ନେବା। ମଟନ ଗୋଡ଼ ଖାଇବା ବେଳେ ଦେହ ପାଇଁ ବହୁତ ଭଲ, କାହିଁକିନା ସେଇ ଗୋଡ଼ରେ ବହୁତ ଭିଟାମିନ୍ ଥାଏ, ଯାହାଦ୍ୱାରା କି ମଟନ ଗୋଡ଼ ଭାଙ୍ଗି ଯାଇଥିବା ବ୍ୟକ୍ତିଙ୍କୁ ଦିଆଯାଏ, ଯାହା ତାଙ୍କ ଗୋଡ଼ ଶକ୍ତ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ଆମର ମଟନ ଗୋଡ଼ କଟା ଚାଲିଛି। ଏବେ ଦେଖନ୍ତୁ ମୋ ସ୍ୱାମୀ ତାକୁ ଭଲ ଭାବରେ ଏମିତି କାଟିଦେଲେ। ତାପରେ କ'ଣ କରିବା, ଆମେ ପ୍ରେସରରେ କିଛି ପାଣି ଗରମ କରିଛୁ, ସେଥିରେ ଟିକେ ଲୁଣ ଦେଇକି, କାହିଁକିନା ସେଇ ଗୋଡ଼କୁ ଆମେ ଭଲ ଭାବରେ ତାକୁ ଏମିତି ପକାଇକି ସିଝେଇ ଦେବୁ, ଯାହାଦ୍ୱାରା ସିଝିଗଲା ପରେ ତାକୁ ଆମେ ରାନ୍ଧିବା। ତ ଏବେ ଦେଖନ୍ତୁ ଆମେ ସବୁକୁ ଦେଇଦେଲୁ। ତାପରେ ପ୍ରେସରକୁ ଏମିତି ବନ୍ଦ କରିଦେଉଛୁ, ଯାହାଦ୍ୱାରା ପ୍ରେସରରେ ସିଟି ମାରିକି ତା ସିଝିଯିବ। ତାପରେ ସିଝିଲା ପର୍ଯ୍ୟନ୍ତ ଆମେ ମସଲାକୁ ରେଡ଼ି କରିଦେବା। ତାପରେ ଏବେ ଦେଖନ୍ତୁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଯିବା ମାଂସ ରାନ୍ଧିବାକୁ। ଏବେ ମସଲା ଧରିକି ମୁଁ ଯାଉଛି ଭିତରକୁ। ତାପରେ କଡ଼େଇ ବସେଇକି ସେଥିରେ କିଛି ତେଲ ଦେଇଦେଲି। ତାପରେ ଜିରା ଆଉ ଲଙ୍କା ଦେଇଦେଲି। ତାପରେ ପିଆଜକୁ ଦେଇ ତାକୁ ଏମିତି ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ସେ ଭାଜି ନ ହେଇଛି। ତାପରେ ଦେଖନ୍ତୁ ମୁଁ ଭଲ ଭାବରେ ତାକୁ ଭାଜି ନେଉଛି। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ କିଛି ମସଲା ଦେଇଦେବା, ଆଉ ମସଲାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ସେ ଭଜା ନ ହୋଇଛି। ଏବେ ଦେଖନ୍ତୁ ମୁଁ କେତେ ଭଲ ଭାବରେ ସେଇ ମସଲାକୁ ଭାଜୁଛି। ଆଉ ଆପଣମାନେ କେମିତି ମଟନ ଗୋଡ଼ ରାନ୍ଧନ୍ତି କମେଣ୍ଟରେ ଲେଖିକି ଜଣାଇବେ ନିଶ୍ଚୟ। ଏବେ ଦେଖନ୍ତୁ ଆମର ମସଲା ରେଡ଼ି ହେଇଯାଇଛି। ତାପରେ ମୁଁ ସେଥିରେ କ'ଣ କରୁଛି, ସେଇ ଗୋଡ଼କୁ ସିଝା ହୋଇଥିବା ଗୋଡ଼କୁ ସେଥିରେ ପକାଇ ଭଲ ଭାବରେ କଷି ଦେଉଛି। ଯେପର୍ଯ୍ୟନ୍ତ ଭଲ ଭାବରେ କଷି ହେଇନି ସେ ପର୍ଯ୍ୟନ୍ତ କଷିବା। ତାପରେ କ'ଣ କରିବି, ତା ଉପରେ ଆମେ ସେଇ ସିଝା ପାଣିକୁ କ'ଣ କରିବା, ସେଇ ସିଝା ପାଣିକୁ ନ ଫିଙ୍ଗି ତା ଉପରେ ଆମେ ଏମିତି ଦେଇଦେବା। ସେଇ ସିଝା ପାଣି ସେଇ ମଟନରେ ଦେଇଲେ ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଏବେ ଦେଖନ୍ତୁ ଆମର ମଟନ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ମଟନ ହେବନି କି ପୁରା ରେଡ଼ି ହେଇଯାଇଛି। ଏବେ ଆମର ଦୁଇ ପୁଅ ଆଉ ତାଙ୍କ ବାପା ସମସ୍ତେ ମିଶିକି କେତେ ଖୁସିରେ ଖାଉଛନ୍ତି। ଆଉ ଏପଟେ ମୋ ପୁଅ କ'ଣ କରିଛି, ଆଉ ଦେଖନ୍ତୁ ଛେରଛେରା ମାଗି ଯାଇଥିଲା, ଆଉ ଛେରଛେରାରୁ କ'ଣ ସବୁ ନେଇକି ଆସିଛି। ସେ ପାଇଛି କେତେ ଗୁଡ଼ିଏ ଚକୋଲେଟ୍ ଆଉ ଚାଉଳ ପାଇଛି, ଆଉ ସେଇଗୁଡ଼ାକ ଦେଖନ୍ତୁ ଭିତରେ ଚାଉଳ ଅଛି। ଆଉ ମୋ ପୁଅ କେତେ ଖୁସିରେ ସେ ଚକୋଲେଟ୍ ଗୁଡ଼ାକ ବାହାରକୁ ବାହାରି କରିକି ଖାଉଛି। ତାପରେ ସନ୍ଧ୍ୟାରେ ଆମର ହେଇଥିଲା ମଣ୍ଡା ପିଠା, ଆଉ ଦୁଇ ପୁଅ ବସିକି ମଣ୍ଡା ପିଠାର ମଜା ନେଉଥିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଥିଲେ ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।